ବର୍ତ୍ତମାନ ଯୋଉ ଗୀତ ଗାଇବି କେବଳ ହଉଛି ମହାଦେବ ଆଉ ଗଣେଶଙ୍କର ବିଷ୍ଣୁଙ୍କର ଜଣଙ୍କର ହ୍ୟାଲୋ ମହାଦେବ ଏବଂ ଗଣେଶଙ୍କର ଲଢ଼େଇର ଗୋଟା ଗୀତ। ମହାଦେବ ଯାଇଛନ୍ତି ତପସ୍ୟାରେ ଘରେ ହଳଦୀ ଲଗେଇ ତାଙ୍କର ହଳଦୀ ମଳକୂଟକୁ ବାହାର କରି ଯେତେବେଳେ ସେ ଗଣେଶ୍ୱର ଉପରେ ଠିଆ ହେଉଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ମୁଁ ସ୍ନାନ କରିବାକୁ ଯାଉଛି ପୁଷ୍କରଣୀରେ ଘର ମଧ୍ୟରେ ଯେଉଁ ପୁଷ୍କରଣୀ ଅଛି ଯାଉଛି ଆଉ ତୁମେ ଦ୍ୱାରପାଳ ହୋଇ ଦ୍ୱାରରେ ଅପେକ୍ଷା କରିକି ରଖ କାହାର ଭିତରକୁ ଛାଡ଼ିବ ନାହିଁ। ଏହି ସମୟରେ ମହାଦେବ ତାଙ୍କର ତପସ୍ୟା କରିକି ଫେରୁଛନ୍ତି। ସିଏ ଯେତେବେଳେ ଆସିକି ପହଞ୍ଚୁଛନ୍ତି ଦ୍ୱାର ପାଖରେ ସେତେବେଳେ ତାଙ୍କୁ ଗଣେଶ କହୁଛନ୍ତି ଉଠି ଯା ଉଲଟି ଯା ବାବାଜୀରେ କେଣିକି ଯାଉ ଉଲଟି ଯା ବାବାଜୀରେ କେଣିକି ଯାଉ। ମହାଦେବ କହୁଛନ୍ତି ଉଠି ଯା ମଠ ନ କର ଆଉ ଉଠି ଯା ମଠ ନ କର ଆଉ। ମହାଦେବ କହୁଛନ୍ତି ଉତ୍ତର ପୁର ନାୟକ ତୁ ଚିହ୍ନି ନାହୁଁ ଉତ୍ତର ପୁର ନାୟକ ତୁ ଚିହ୍ନି ନାହୁଁ ଉମାକାନ୍ତ ବଦତି ବଢ଼ିନ କହବତୀ ଉମାକାନ୍ତ ବଦତି ବଢ଼ିନ କହବତୀ ଇଚ୍ଛାରେ ବରଣ କରୁ ମରଣ ରାହୁ ଇଚ୍ଛାରେ ବରଣ କରୁ ମରଣ ରାହୁ। ଜ୍ୟୋତିପାତରେ ଭଞ୍ଜନ୍ତି ତାର ବୁଆ ନ ଉଠୁବେগে ଲମ୍ବୋଦର ଉଠି ମାରେ ହୁଙ୍କାର ଆଉ କୁଟି ଦେବି ଗୋଟା କେତେ କି କଥା କହୁ ରେ ଉଲଟି ଯା ବାବାଜୀରେ କେମିତି ଯାଉ। ଉମାକାନ୍ତ ବଦତି ବଢ଼ିନ କହତି ଉମାକାନ୍ତ ବଦତି ବଢ଼ିନ କହତି ଇଚ୍ଛାରେ ବରଣ କରୁ ମରଣ ରାହୁ ଇଚ୍ଛାରେ ବରଣ କରୁ ମରଣ ରାହୁ। ଆରେ ଉଲଟି ଯା ବାବାଜୀରେ କେଣିକି ଯାଉ ଉଠିଲା ଶିର ଝୁଣି ତୁଟି ଭାସିଲା ବାଣୀ ଆଉ କୁଟି ଦେବି ଗୋଟା କେତେ କି କଥା କହୁ ଆରେ କୁଟି ଦେବି ଗୋଟା କେତେ କି କଥା କହୁ ଆଉ ଉଲଟି ଯା ବାବାଜୀରେ କେଣିକି ଯାଉ ଉଠିଲା ଶିର ଝୁଣି ତୁଟି ଭାସିଲା ବାଣୀ ଉଠିଲା ଶିର ଝୁଣି ତୁଟି ଭାସିଲା ବାଣୀ ଆଉ କୁଟି ଦେବି ଗୋଟା କେତେ କି କଥା କହୁ ଉଲଟି ଯା ବାବାଜୀରେ କେଣିକି ଯାଉ। ଉଠୁବେগে ଲମ୍ବୋଦର ଉଠି ମାରେ ହୁଙ୍କାର ଉଠୁବେগে ଲମ୍ବୋଦର ଉଠି ମାରେ ହୁଙ୍କାର ଆଉ କୁଟି ଦେବି ଗୋଟା କେତେ କି କଥା କହୁ ରେ ଉଠି ଯା ମଠ ନ କର ଆଉ ଆରେ ଉଠି ଯା ମଠ ନ କର ଆଉ। Jump
पुलिस बुला लेगी तो क्या तेरा कर लेगा हैंडल करके दिखाए जिसकी बम में So well, finally, New Year celebration has been ended at 1 p.m. 1 a.m. So finally, dress changed. Now going to bed. Till then, once again, Happy New Year. Likes, don't forget to like, share, and subscribe.